আরে ପିଲାମାନେ ତମେ ସବୁ ଆସିଛ, ନଟିଆ କୁଆଡେ ଗଲା? ନଟିଆ ପରେ ଝାଡା ହଉଛି। କଣ ଝାଡା ନା ଫାଡା ହଉଛି? ଡାହା ମିଛ କଥା ଗୁଡାକ। ଆରେ ଛୁଟିରେ ରହିକି କୋଉଠି ବୁଲୁଥିବ, ଏବେ ତାକୁ ଫୋନ କଲେ ଜଣା ପଡିବ। ଗୋଲି ମାଷ୍ଟର କଣ ଫୋନ କଲେଣି? ହ୍ୟାଲୋ ସାର୍ ନମସ୍କାର। ହଁ ନମସ୍କାର। ଆରେ ନଟିଆ ତୁ ସ୍କୁଲ କାହିଁକି ଆସିନୁ? ସାର୍ ମୋ ଝାଡା ହଉଛି, ଖାଲି ଭସ ଭସ କରି ପାଣିରୁ ବାହାରି ପାରୁନି। ମିଛ କଥା, ତୋର ଝାଡା ଫାଡା କିଛି ହଉନି। ଗାଁରେ କୋଉଠି ଯାଇକି ବୁଲୁଥିବୁ, ନହେଲେ ବଳ ବାଡଉଥିବୁ। ନାଇଁ ସାର୍ ସତରେ ଝାଡା ହଉଛି। ଆପଣଙ୍କ ବିଦ୍ୟାଳୟ ପକଉଛି, ମୁଁ ତ ଘରେ ଅଛି। ଆପଣ ଯୋଉ ପାଠ ପଢିବାକୁ ଦେଇଥିଲେ ମୁଁ ସବୁ କରୁଛି। ଆଚ୍ଛା କୋଉ ପାଠ ସବୁ କରୁଛୁ? ସାର୍ ସାହିତ୍ୟ, ଗଣିତ, ଇଂରାଜୀ ସବୁ ପଢୁଛି। ହଉ ଠିକ ଅଛି, ତୁ ଯୋଉଦିନ ସ୍କୁଲ ଆସିବୁ ଘରେ କଣ କଣ ସବୁ କରିଛୁ ସବୁ ନେଇକି ଆସିବୁ ହେଲା। ହଁ ସାର୍। ମନେ ରହିଲା ତ କଣ କରିବୁ? କଣ କରିବୁ? ହଁ ସାର୍ ମୋର ସବୁ ମନେ ରହିଲେ ଗୋଟି ଗୋଟିକି। ଯାହା ଯାହା ମୁଁ ଘରେ କରୁଥିବି ସବୁ ସ୍କୁଲକୁ ନେଇକି ଯିବି। ହଉ ଫୋନ ରଖ। ନଟିଆ କିରେ ତୋର ଝାଡା କମିଲା? ହଁ ସାର୍ ମୋର ଝାଡା ପୁରା କମିଗଲା। ତତେ କହିଥିଲି ଘରେ ଯାହା ସବୁ କରିଥିବୁ ନେଇକି ଆସିବୁ, ଆଣିଛୁ? ହଁ ସାର୍ ସବୁ ଆଣିଛି। ଆଣ ଦେଖା ମତେ। ହଁ ସାର୍ ଦେଖନ୍ତୁ, ଏଇଟା ହଉଛି ଗଣିତର ଖାତା, ଏଇଟା ହଉଛି ସାହିତ୍ୟର ଖାତା, ଆଉ ଏଇଟା ହଉଛି ଇଂରାଜୀର ଖାତା। ତୁ ତାହେଲେ ସତରେ ପଢୁଥିଲୁ? ଭେରି ଗୁଡ୍। ସାରେ ସାରେ ଆଉ ଗୋଟେ ଜିନିଷଟେ ବି ଆଣିଛି, ଏଇ ଟିଫିନରେ ଅଛି। କଣ ମୋ ପାଇଁ ଖାଇବାକୁ ଆଣିଛୁ? ବା ମତେ ଭାରି ଭୋକ ହଉଥିଲା, ଦେ ଦେ ଆଣ। ନିଅନ୍ତୁ ସାରେ। ଆରେ ଇଏ କଣ? କି ଗନ୍ଧ! ଆରେ କ୍ଷେତ୍ର, ଏ ଟିଫିନ ଝାଡା କାଇଁ ପଡି ଜାଣିଛୁ? ମୋ ପ୍ୟାଣ୍ଟ ସାର୍ଟ ନଷ୍ଟ କଲୁ, ମୋ କ୍ଲାସ ରୁମ୍ ଗନ୍ଧିଆ କଲୁ, ମୁଁ ତତେ ଛାଡ଼ିବିନି ଆଜି। ହରେ ଛାଡିଦେବୁ ସାର୍। ସାର୍ ମୋର କଣ ଭୁଲ? ସାର୍ ମୁଁ ତ ଆପଣଙ୍କ କଥା ମାନିଛି, ଆପଣ ଯାହା କହିଲେ ମୁଁ ସେଇଆ କଲି।